ସମୟ ସକାଳ 10:30। ସ୍ଥାନ କୋଟଗଡ଼ ବଜାର। ଗତକାଲି ରବିବାର ଥିବାବେଳେ ବଜାରରେ ଥିଲା ନାହିଁ ନଥିବା ଭିଡ଼ ଆଉ ସମସ୍ତେ ନିଜ ନିଜ ମାର୍କେଟିଂ କରିବାରେ ବ୍ୟସ୍ତ ହୋଇଯାଇଥାନ୍ତି। ଆଉ ଠିକ୍ ଏତିକି ବେଳେ ଦ୍ରୁତ ଗତିରେ ବଜାର ଭିତରକୁ ମାଡ଼ି ଆସିଲା ଏକ ଧଳା ରଙ୍ଗର ବୋଲର ଯାହାକୁ ସାମ୍ନାରେ ପାଇଲା ଜଣକ ପରେ ଜଣକୁ ଚଢ଼ାଇ ଦେଇ ଚାଲିଲା। ଲୋକମାନେ ଚିତ୍କାର କରୁଥିବା ବେଳେ ଡ୍ରାଇଭରକୁ କିଛି ଫରକ ପଡ଼ିନଥିଲା ଆଉ ମଦ ପିଇ ନିଶାରେ ଚୁର ହୋଇ ଲୋକମାନଙ୍କୁ ଆଖି ବୁଝା ଗାଡ଼ି ଚଢ଼ାଇ ଦେଲା। ହଁ ଆଜ୍ଞା, କୋଟଗଡ଼ା ବଜାରରେ ମଦ୍ୟପ ଗୃହରକ୍ଷୀଙ୍କ ଉନ୍ମୁକ୍ତ କାଣ୍ଡ। ବୋଲେରୋ ଚଢ଼ାଇ ଲୋକମାନଙ୍କୁ କରିଛି କ୍ଷତାକ୍ତ, ଅଳ୍ପ କିଏ ବର୍ତ୍ତିଯାଇଛି ଏକାଧିକ ଲୋକଙ୍କ ଜୀବନ। ବାଇକ୍ ଧରି ଆଉ ବାରଟା ଛକରେ ଗୋଟେ ଗାଡ଼ି ବୋଲେରୋଟା ଜୋର ସୋର ପିଇ ଦେଇକିରି ଆମକୁ ପୁରା ସାଇଟ୍ ଆଡ଼କୁ ପେଲି ଦେଲା। ଉତ୍ତ୍ୟକ୍ତ ଲୋକେ ମଦ୍ୟପ ଚାଳକ ମନୋଜ କୁମାର ପାଣିଗ୍ରାହୀକୁ କାବୁ କରିବା ସହ ପୋଲିସକୁ ଜିମା ଦେଇଥିଲେ। ମଦ୍ୟପ ଚାଳକ ଜଣକ ହେଲେ ମୁନିଗୁଡ଼ା ପୋଲିସ ଥାନାର ଜଣେ ଗୃହରକ୍ଷୀ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଗୁରୁତର ଆହତ ହୋଇଥିବା ଗଙ୍ଗାଧର ନାୟକକୁ କୋଟଗଡ଼ ଡାକ୍ତରଖାନାରେ ଚିକିତ୍ସା ପରେ ବ୍ରହ୍ମପୁରକୁ ରେଫର କରାଯାଇଛି। ତାଙ୍କୁ ଜଣେ ମଦ୍ୟପ ଡ୍ରାଇଭର ଗାଡ଼ି ବହୁତ ସ୍ପିଡ଼ରେ ଆଣିକି ବଜାର ମଧ୍ୟରେ ବାଡ଼େଇଦେଲା ଆଉ ସେ ମଦ୍ୟପ ଡ୍ରାଇଭର ଆମେ ଶୁଣିବାକୁ ପାଇଲୁ ଯେ ସିଏ ମୁନିଗୁଡ଼ା ହୋମଗାର୍ଡ ଅଛନ୍ତି। ଏଭଳିଆ ହୋମଗାର୍ଡ ଆଉ ମଦ୍ୟପ ଡ୍ରାଇଭରଙ୍କୁ ଅଧିକରୁ ଅଧିକ ଦଣ୍ଡ ଦିଆ। ଏନେଇ କୋଟଗଡ଼ା ଥାନାରେ 2 ଏତଲା ଦାୟର ହୋଇଥିବା ବେଳେ ମଦ୍ୟପ ଗୃହରକ୍ଷୀ ଓ ସହଯୋଗୀଙ୍କୁ କୋଟଗଡ଼ା ଥାନା କେସ୍ ନମ୍ବର 130/23 ମାମଲା ରୁଜୁ କରାଯାଇ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନିୟମ ଅନୁଯାୟୀ ଡାକ୍ତର ମଇନା କରାଯାଇଥିବା ଜଣାପଡ଼ିଛି। ସେମାନେ ଗ୍ୟାଦରିଂ କରୁଛନ୍ତି, ସେମାନେ ମୋର କିଛି ଲାଗିନି ଗାଡ଼ି ଗ୍ୟାଦରିଂ କରୁଛନ୍ତି। ହଁ, କାହାକୁ ଲାଗିନି ଗାଡ଼ି, ହଁ ଗ୍ୟାଦରିଂ କରୁଛନ୍ତି ସେମାନେ। ସେପଟେ ଘଟଣାକୁ ନେଇ କୋଟଗଡ଼ା ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ କୋଟଗଡ଼ାରୁ ମାଧବ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।